ଯଦି କିଏ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି ବା ଅପମାନ କରୁଛି ତ ତେବେ ଆପଣ କ'ଣ କରିବେ? ଗୌତମ ବୁଦ୍ଧଙ୍କର ଏହି ବାଣୀ ଆପଣ ନିଶ୍ଚିନ୍ତ ଜୀବନରେ ସାହାଯ୍ୟ କରିବ। ଗୌତମ ବୁଦ୍ଧଙ୍କ ପ୍ରଚଳିତ ପ୍ରସଙ୍ଗରୁ ଗୋଟେ ପ୍ରଚଳିତ ପ୍ରସଙ୍ଗରୁ ଏହା ଏକ ପ୍ରସଙ୍ଗ ଅଟେ, ଯାହା ସାଧାରଣ ଲୋକ ବୁଦ୍ଧଦେବଙ୍କୁ ଅପମାନ କରିଥିଲେ। ବୁଦ୍ଧଦେବଙ୍କର ଏହି ପ୍ରସଙ୍ଗରୁ ଗୋଟେ ମହତ୍ତ୍ୱପୂର୍ଣ୍ଣ ଶିକ୍ଷା ମିଳେ। ତେବେ ଚାଲନ୍ତୁ ସେଇ ଆରମ୍ଭ କରିବା। ଜଣେ ରାଗିବା ବ୍ୟକ୍ତି ନିଜେ ରାଗେ ଓ ଅନ୍ୟମାନଙ୍କୁ କ୍ରୋଧରେ ଜଳାଏ। କ୍ରୋଧରେ ରହିଥିବା ବ୍ୟକ୍ତି ଅନ୍ୟମାନଙ୍କୁ ବି ଜଳାଏ। ଏମିତି ହେଲେ ସେ ଅନ୍ୟମାନଙ୍କ ଠାରୁ ବେଶୀ ଚିନ୍ତାଗ୍ରସ୍ତ ରହେ। ଗୌତମ ବୁଦ୍ଧଙ୍କର ଏହି କଥାରେ ସଭାରେ ବସିଥିବା ଜଣେ ରାଗି ବ୍ୟକ୍ତି ଶୁଣିଥିଲା। କ୍ରୋଧ ନ ଆସିବା ପାଇଁ ବୁଦ୍ଧ ଯେଉଁ କଥା କହିଲେ ତାକୁ ଭଲ ଲାଗିଲାନି। ବୁଦ୍ଧ ଦେବଙ୍କର ସଭାରେ ସେ କ୍ରୋଧୀ ବ୍ୟକ୍ତି ଠିଆ ହୋଇ ବୁଦ୍ଧଦେବଙ୍କୁ ପ୍ରଶ୍ନ ପଚାରିଲା, ତୁ ଭଣ୍ଡ ହୋଇ ବଡ଼ ବଡ଼ କଥା କହୁଛୁ, ସେ କଥାର ପାଳନ କରି ଦେଖା। ଲୋକଙ୍କର ଏହି ବିଷୟରେ ଏମିତି କଥା କହିବାକୁ ଲାଜ ଲାଗୁଛି। ସେଇ ବ୍ୟକ୍ତିଙ୍କର କଥା ଶୁଣି ବୃଦ୍ଧ ଶାନ୍ତ ହୋଇ ରହିଲେ। ଶାନ୍ତ ବୃଦ୍ଧଙ୍କୁ ଦେଖି ସେ ବ୍ୟକ୍ତିକୁ ଆହୁରି ରାଗ ଆସିଲା। ସେ ତାଙ୍କ ପାଖକୁ ଯାଇ ତାଙ୍କ ମୁହଁରେ ଛେପ ପକାଇଲେ। ବୁଦ୍ଧ ନିଜର ମୁହଁରୁ ଛେପ ପୋଛି କହିଲେ, ତୁମେ ଆଉ କ'ଣ କରିବାକୁ ଚାହୁଁଛ? ମୁଁ କହୁଛି, ମୁଁ କିଛି କରିବାକୁ ଚାହୁଁଛି। ବୁଦ୍ଧ କହିଲେ, ତୁମେ ଯାହା କରିବାର ଥିବ କୁହ। ଏହାପରେ ସେ ବ୍ୟକ୍ତି ଭଲ ଓ ଖରାପ କହିଲା, ତାପରେ ସେଠାରୁ ଚାଲିଗଲା। ସେଦିନ ସଭା ଶେଷ ହେଲା ଓ ବୁଦ୍ଧ ଅନ୍ୟ ଗାଁକୁ ଚାଲିଗଲେ। ସକାଳେ ଯେତେବେଳେ ସେ ବ୍ୟକ୍ତିର ରାଗ ଶାନ୍ତ ହେଲା ଓ ସେ ପଶ୍ଚାତାପ କଲେ, ସେ ବୁଦ୍ଧଙ୍କୁ ଖୋଜି ଖୋଜି ଆଉ ଗୋଟେ ଗାଁକୁ ପଳାଇଲେ। ସେହି ସ୍ଥାନରେ ବୁଦ୍ଧ ପ୍ରବଚନ ଦେଉଥିଲେ। ବୁଦ୍ଧଙ୍କ ଚରଣରେ ତଳେ ପଡ଼ି ସେ ଭୁଲ ମାଗି କହିଲେ, ମୁଁ ଯାହା କରିଛି ମୁଁ ନିବର ମୋତେ କ୍ଷମା କରିଦିଅନ୍ତୁ, ମୁଁ ଅଜାଣତରେ ଏହି ଭୁଲ କରିଛି। ବୁଦ୍ଧ ପଚାରିଲେ ଓ କହିଲେ, କିଏ ଆପଣ? ଏହି କଥା ଶୁଣି ସେ ଚମକି ପଡ଼ିଲା। ସେ ବ୍ୟକ୍ତି କହିଲେ, ତୁମେ କ'ଣ କହୁଛ? ମୁଁ ତୁମକୁ କାଲି କେତେ କଥା କହିଲି, ସହାନୁଭୂତି କ'ଣ ପାଇଁ ଦେଉଛନ୍ତି? ସବୁ ଖରାପ କଥା ଓ ଦୁର୍ଘଟଣା ମନେ ରଖିଲେ ଜୀବନ ସେଇଠି ଅଟକି ଯିବ, ଆଉ ମିଳିବ କେବଳ ଦୁଃଖ ଓ କଷ୍ଟ। ଆମକୁ ପଛ କଥା ଭୁଲି ଆଗକୁ ବଢ଼ିବା ଦରକାର। ସବୁ ଖରାପ ପରିସ୍ଥିତିରେ ଖରାପ ଘଟଣାକୁ ଭୁଲି ଆଗକୁ ବଢ଼ିବା ଦରକାର। ଯଦି ଆପଣଙ୍କର ଏହି ଭିଡ଼ିଓଟି ଆମକୁ ଭଲ ଲାଗିଥିବ, ତଳେ ଥିବା ନାଲି କଲର୍ ସବସ୍କ୍ରାଇବ୍ ବଟନ୍କୁ ଦବାଇ ଦିଅନ୍ତୁ। ଜୟ ଜଗନ୍ନାଥ।